ତ hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ରେସିପିଟି ହେଉଛି, ମୁଁ ଆଜି କିଛି ସକାଳୁ ସକାଳୁ ଚିକେନ୍ ଆମର ପଳେଇ ଆସିଛି ଘରକୁ। ଆଉ ଏତେ ସାରା ଚିକେନ୍ କ'ଣ ପାଇଁ ହେଉଛି, ସେଇଟା ମଧ୍ୟ ଆପଣମାନେ ଜାଣିବେ। ତ ଏଇଠି ମୁଁ ପ୍ରଥମେ ଭାତ ଫୁଟେଇକି ତ ଭାତକୁ ଛାଣି ନେଇଛି। ତ ବହୁତ ସାରା ଭାତ ଥିଲା। ଭାତ ଛାଣି ସାରିଲା ପରେ ଅନ୍ୟମାନେ ଏଠି ମସଲା ପ୍ରସ୍ତୁତ କରୁଛନ୍ତି, ଆଉ ଏପଟେ ଆମର ଘରର ଗେଟ୍ ବି ପଡ଼ୁଛି। ତ ତାପରେ ଏଇଠି ମୋତେ ଚିକେନ୍ ମିଳିଯାଇଥିଲା, ତ ସେଥିରେ ମୁଁ ହଳଦୀ ଲୁଣ ମଧ୍ୟ ପକାଇ ନେଇଥିଲି। ଆଉ ଦେଖନ୍ତୁ, ଏଠି ଦୁଇ ପ୍ରକାର ଚିକେନ୍ ଅଛି, ଗୋଟେ ବ୍ରଏଲର୍ ଆଉ ଗୋଟେ ଅଷ୍ଟ୍ରେଲିଆ। ତ ଦୁଇ ପ୍ରକାର ଚିକେନ୍ ଏଠି ଅଲଗା ଅଲଗା କରିକି ରଖିନେଇଛି। ତାପରେ ଏଠି ମୁଁ କଡ଼େଇ ବସେଇ ନେଇଛି, ବଡ଼ କଡ଼େଇ। ତ ସେଥିରେ ମୁଁ ଗୋଟା ମସଲା ପକାଇ ସାରିଲା ପରେ, ତେଜପତ୍ର ପକାଇ ସାରିଲା ପରେ ପିଆଜ ପକାଇଲି। ତ ପିଆଜ ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ସେଥିରେ ମୁଁ ଲଙ୍କା ଗୁଣ୍ଡ ରଖିଥିଲି, ଏଇଟା କଲର୍ ପାଇଁ, ତ ଏଇଟା ମଧ୍ୟ ଆଡ଼୍ କରିଦେଲି। ଆଉ ଆଜି ନା 8ରୁ 9 କେଜି ଚିକେନ୍, ସେଇଟା ପୁଣି ମୁଁ ରୋଷେଇ କରିଛି ମୋ ନିଜ ହାତରେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରଖିଥିଲି ଅଦା ରସୁଣର ପେଷ୍ଟ, ତାକୁ ମଧ୍ୟ ମସଲାରେ ପକାଇ ନେଇଛି। ଆଉ କଡ଼େଇଟା ନା ଚୁଲି ଅପେକ୍ଷା କଡ଼େଇଟା ବହୁତ ହିଁ ବଡ଼ ସାଇଜ୍ର ଥିଲା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ସାରା ଚିକେନ୍ ଆଜି ରାନ୍ଧିଛି। ଆଉ କଡ଼େଇର ଆକାର ଆପଣମାନେ ଦେଖିପାରୁଥିବେ, କେତେ ବଡ଼ କଡ଼େଇ। ତ ଏଇଠି ଆମର ମସଲା ଟକର ମକର ହେଇକି ଫୁଟୁଛି, ତ ଦେଖିପାରୁଥିବେ। ଏଇଠି ମସଲା ହେଇସାରିଲା ପରେ ମୁଁ ସେଥିରେ ଟମାଟୋ ଆଉ ଚିକେନ୍ ମସଲା ଆଉ ଗରମ ମସଲା ମଧ୍ୟ କିଛି ପକାଇ ନେଲି। ପରେ ଆପଣ ଚାହିଁଲେ ତରକାରୀ ହେଇସାରିଲା ପରେ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ଏଇଠି ମସଲାକୁ ଭଲ ଭାବରେ ମୁଁ କଷି ନେଲି। ଏଇଠି ବାମ୍ଫ ବି ପଡ଼ୁଥିଲା ହାତ। କଡ଼େଇଟା ବଡ଼ ଥିଲା ଆଉ ଖଡ଼ିକାଟା ବହୁତ ଛୋଟ ଥିଲା, ଯେହେତୁ ମୋ ହାତରେ ମଧ୍ୟ ଚେଙ୍କା ଲାଗିଯାଉଥିଲା। ସେ ମସଲା ଗୁଡ଼ାକ ଫୁଟିକି ମଧ୍ୟ ଛିଡ଼ିକି ମଧ୍ୟ ହାତରେ ପଡ଼ୁଥିଲା। ଆପଣ ଭାବୁଛନ୍ତି ନା ରୋଷେଇ କରିବା ବହୁତ ସହଜ? ରୋଷେଇ କରିବା ଏତେ ବି ସହଜ ନୁହଁ, ବହୁତ କଷ୍ଟ କହିବାକୁ ଗଲେ। ତ ଏଇଠି ଦେଖନ୍ତୁ, ମସଲା ଆମର ହେଇସାରିଲା ପରେ ମୁଁ ମ୍ୟାରିନେଟ୍ କରିକି ରଖିଥିଲି ଯେଉଁ ଚିକେନ୍, ତାକୁ ମଧ୍ୟ ଏଠି ପକାଇନେଲି ଏବଂ ଭଲ ଭାବରେ କଷିବାକୁ ଲାଗିଲି। ଏଇଟା ଦେଖିପାରୁଥିବେ, ମୁଁ ମାଟି ଚୁଲିରେ ହିଁ ବନାଉଛି। ଆଉ ଚୁଲିଟା ବହୁତ ଛୋଟ ଥିଲା ଟିକେ, ଆଉ କଡ଼େଇର ସାଇଜ୍ ବହୁତ ହିଁ ବଡ଼ ଥିଲା। ଆଉ ଏତେ ବଡ଼ କଡ଼େଇରେ ମୁଁ କେବେ ବି ରୋଷେଇ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛି। ଆଉ ଏତେ ସାରା ଚିକେନ୍, 3 କେଜି 4 କେଜି ଚିକେନ୍ ତ ରୋଷେଇ କରିଥିଲି, କିନ୍ତୁ 8ରୁ 9 କେଜି ଚିକେନ୍ ମୁଁ କେବେ ରୋଷେଇ କରିନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଏବେ ମୁଁ ତେଲରେ ଆଗରୁ ଆଳୁ ଭାଜିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ତ ଏବେ ମୁଁ ତାକୁ କିଛି ସମୟ ମିକ୍ସ କରିନେଲି। ମିକ୍ସ କରିନେଇ ତାକୁ, ହଁ, ଏଇଟା ମୁଁ କଭର୍ କରିଥିଲି ତାଡ଼ିଆ ସାହାଯ୍ୟରେ। ତ ତାପରେ ମୁଁ ଚିକେନ୍ ବସାଇ ଦେଇକି ଏପଟେ ପଳେଇ ଆସିଲି ଟିକେ ଘର ଆଡ଼େ। ତ ଘର ଆଡ଼େ ଆସିକି ଦେଖେ କ'ଣ ସବୁ କାମ ଚାଲିଛି। ତ ଏପଟେ ଆମର ଗେଟ୍ ବିମ୍ ପଡ଼ୁଛି, ବହୁତ ସାରା ଲୋକ ଆସୁଛନ୍ତି। ଆଉ ଏଇପଟେ ଦେଖିପାରୁଥିବେ, ଏଇଠି ଆମର ଅନ୍ୟମାନେ ସମସ୍ତେ ଉପରେ ଅଛନ୍ତି, ତଳେ ଅଛନ୍ତି। ଭାବିଲି ଚାଲନ୍ତୁ ସେ ଭିଡ଼ିଓଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ହଁ, ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଏବେ ଏଇ ଯେଉଁ କିଚିରି ମିଚିରି ଶବ୍ଦ ଆପଣମାନେ ଶୁଣୁଛନ୍ତି, ଏଇଠି ବହୁତ ଛୋଟ ଛୋଟ ଚଢ଼େଇମାନେ ଅଛନ୍ତି ଆଉ ସେ କିଚିରି ମିଚିରି ଶବ୍ଦ କରୁଛନ୍ତି। ଆଉ ଏଇଠି ମୁଁ ଭଏସ୍ ଓଭର୍ କଲାବେଳେ ସେମାନଙ୍କର ଭଏସ୍ ବି ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବ। ଆଉ ସେମାନଙ୍କ ପାଇଁ ମୋ ଭିଡ଼ିଓଟା ବି ମଧ୍ୟ ଲାଇକ୍ କରିଦେବେ ଗୋଟେ। ତ ଏପଟେ ପଳେଇ ଆସିଲା ପରେ ଏଇଠି ମୋର ଚିକେନ୍ ହେଇଗଲାଣି, ଦେଖିପାରୁଥିବେ, କଷା ପୁରା ରେଡ଼ି ହେଇଗଲାଣି। ତ ତାକୁ ଏଇଠି ମୁଁ କିଛି ସମୟ ମିକ୍ସ କରିନେଲି। ତ ମିକ୍ସ କରିନେଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ଚିକେନ୍ ଆମର ଏଇଠି ପୁରା ରେଡ଼ି ହେଇଗଲା। ହଁ, ପାଣି ଦେଇଦେଲି, ଗରମ ପାଣି ସେପଟେ ବସେଇଥିଲି, ପାଣି ଦେଇଦେଲି। ଆଉ ଏଇଠି ଆମର ଚିକେନ୍ ପୁରାପୁରି ରେଡ଼ି ହେଇଗଲାଣି, ଆପଣମାନେ କଲର୍ ଦେଖିକି ଜାଣିପାରୁଥିବେ। ଆଉ ଅନ୍ୟମାନେ ଖାଇବାକୁ ବସିଲା ପରେ, ଚାଲନ୍ତୁ ସମସ୍ତେ ଖାଇବେ। ଆଉ ସେମାନଙ୍କୁ ବାଢ଼ିକି ମଧ୍ୟ ତରକାରୀ ମୁଁ ଦେଇଦେଲି, ଆଉ ସେମାନେ ବସିଗଲେ। ଭାତ ଅନ୍ୟମାନେ ବାଢ଼ିଦେଲେ, ଆଉ ତରକାରୀଟା ସବୁବେଳେ ମୁଁ ହିଁ ବାଢ଼େ। ଆମ ଘରେ ଚିକେନ୍ ତରକାରୀ ହେଲେ ମୁଁ ହିଁ ତରକାରୀ ବାଢ଼େ। ମା ବାଢ଼ୁଥିଲେ, ଯେହେତୁ ମାଆଙ୍କ ଦେହ ଭଲ ନାହିଁ, ଆଉ ସେସବୁ କାମ ମୋତେ ହିଁ କରିବାକୁ ପଡ଼ୁଛି। ଏଇଠି ଦେଖନ୍ତୁ, ଚିକେନ୍ର କଲର୍ ଦେଖିକି ଆପଣମାନେ କହିପାରିବେ କି ଚିକେନ୍ ଭଲ ହେଇଥିବ, ଖରାପ ହେଇଥିବ। ମୁଁ ଅଧିକ ତେଲ ବି ୟୁଜ୍ କରିନଥିଲି ଏଠି। ଏବେ ମୁଁ ଏଥିରେ କିଛି ଗରମ ମସଲା ଆଡ଼୍ କରିଦେଲି। ପରେ ଦେଖିପାରୁଥିବେ, ଆଉ ତରକାରୀର କଲର୍ ବହୁତ ହିଁ ମସ୍ତ ହେଇଥିଲା, ଆଉ ସମସ୍ତେ ଖାଇକି କହିଲେ କି ବହୁତ ହିଁ ବଢ଼ିଆ ହେଇଥିଲା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।